ନମସ୍କାର, ମୁଁ କ୍ଷୀରୋଦ ଚନ୍ଦ୍ର ପଣ୍ଡା, ପ୍ରତାପଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ। ଅନେକ ଲୋକସଭା ଆସନ ପାଇଁ କ୍ୟାଣ୍ଡିଡେଟ୍ ଆସୁଛନ୍ତି, କିନ୍ତୁ ପୂର୍ବରୁ ଅନେକ ଏମ୍ପି ଆମେ ଦେଖିଛୁ। ତା ଭିତରୁ କିଛି ଏମ୍ପି ଭଲ କାମ କରୁଥିବା ବେଳେ କିଛି ଏମ୍ପିକି ମଧ୍ୟ ଲୋକ ଜାଣିନଥିଲେ। ଆମ ପାଖରେ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କଠାରୁ ବୁଝିବା ଯେ ଏମ୍ଏଲ୍ଏ ଅଛନ୍ତି, ଏମ୍ପି ଅଛନ୍ତି, ଯେଉଁ ଆମେ ଲୋକସଭା ଆସନ, ଆମ ଓଡ଼ିଶାରୁ 21ଟା ସିଟ୍ ଅଛି। 21 ସିଟ୍ରୁ ଆମର ବିଜେପି ଅଛି, କଂଗ୍ରେସ ଅଛି, ବିଜେଡ଼ି ଅଛି, ଯେ ତା ଭିତରୁ ପଚାରିବା ଯେ ଏମ୍ପି ଭିତରେ କେତେ ଲୋକଙ୍କୁ ଭେଟିଛନ୍ତି, ତାକୁ ବୁଝିବା। ଆମର ଏବେ ଆପଣଙ୍କ ନାଁ କ'ଣ? ସୁରେନ୍ଦ୍ର ମଲ୍ଲିକ। ସୁରେନ୍ଦ୍ର ମଲ୍ଲିକ, ଘର? ସମୋସେସନ, କାକଟପୁର। କାକଟପୁର। ଆପଣ ଅନେକ ଥର ଏମ୍ପି ହେଲେ ଏମ୍ପି କି ଭୋଟ ଦିଅନ୍ତି। ଆଜ୍ଞା। ହାତ ଚିହ୍ନ ଥାଏ, ଶଙ୍ଖ ଚିହ୍ନ ଥାଏ, ପଦ୍ମ ଚିହ୍ନ ଥାଏ। ଆଗରୁ କେତେଟା ଏମ୍ପି କି ଆପଣ ଭୋଟ ଦେଇଥିଲେ? ଆଗରୁ ତ ଦିଆହେଇଛି 2ଟା ଏମ୍ପି। ତାପରେ ମୁଁ ଜାଣିବାରେ ସୁରଜ ତ୍ରିପାଠୀ ଥିଲେ, ସିଏ ବି ଭଲ ଲୋକ ଜଣେ, ଲୋକ ପ୍ରତିନିଧି, ଭଲ ଇଏ କରନ୍ତି। ତାପରେ ଆସିଲେ ପ୍ରସନ୍ନ ପାଠଶାଣୀ। ପ୍ରସନ୍ନ ପାଠଶାଣୀ, ସେ ବି। ଏବେ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ। ଏ ତିନୋଟି ଏମ୍ପିଙ୍କ ଭିତରେ ଯୋଉ ପରିଚିତ ଭିତରେ କୋଉମାନେ ଏରିଆକୁ ଆସନ୍ତି, ଲୋକଙ୍କ ସାଙ୍ଗରେ ମିଶନ୍ତି, କାମ କରନ୍ତି, ଲୋକପ୍ରିୟତା କୋଉ ଏମ୍ପି ଅଛନ୍ତି? ଆସନ୍ତି, ଅପରାଜିତା ଷଡ଼ଙ୍ଗୀ ଆସନ୍ତି, କାମ କରନ୍ତି, କିଛି ନାହିଁ ଅସୁବିଧା। ଅପରାଜିତା ଷଡ଼ଙ୍ଗୀ ଲୋକପ୍ରିୟତା ବେଶୀ। କାହିଁକିନା ସିଏ ଆଗରୁ ଗଣଶିକ୍ଷା ବିଭାଗର ସଚିବ ଥିଲେ, ସ୍କୁଲର ଡେଭଲପମେଣ୍ଟ କରିଥିଲେ। ବିଏମସି କମିଶନର ଥିଲେ। ଯେତେବେଳେ ଗରିବ ଲୋକ ଟିକେ ଦୋକାନ ବଜାର କରି ହଇରାଣ କରୁଥିଲା, ବିଏମସି କମିଶନର ଥିଲା ବେଳେ ଥଇଥାନ କରିଥିଲେ। ତାପରେ ତନ୍ତ ସମବାୟ ବିଭାଗରେ ଗୋଟେ କୋଉଥିରେ ଥିଲା, ଖଦି ବୋର୍ଡରେ ବି ଯାଇଥିଲେ ସେ, କିଛି ବି ଉଠେଇଲେ। ଯୋଉ ଅପରାଜିତା ଷଡ଼ଙ୍ଗୀ ଯୋଉ ଯୋଉ ବିଭାଗରେ ଯାଇଥିଲେ, ସେ ବିଭାଗ ଗୋଟିକ ସୁଧାର ଦେଇଥିଲେ, କାହିଁକି ଦୁର୍ନୀତି ମୁକ୍ତ କରିଥିଲେ। ଖୋର୍ଦ୍ଧା ଜିଲ୍ଲାରେ 1999 ମସିହାରେ ସେ ଜିଲ୍ଲାପାଳ ହିସାବରେ ଥିଲେ। ତାକୁ ଓଡ଼ିଶାବାସୀ ବେଶୀ ଚିହ୍ନନ୍ତି ଯେ ଅପରାଜିତା ଷଡ଼ଙ୍ଗୀ ଯେ ସାଂସଦ ଅଛନ୍ତି, ସେ ଦିନେ ଓଡ଼ିଶାର ସଚିବ ଥିଲେ। କିନ୍ତୁ ସେମାନେ ଜାଣିଛନ୍ତି ଲୋକପ୍ରିୟତା। ଯେତେବେଳେ ପଞ୍ଚାୟତରାଜ ବିଭାଗକୁ ତାକୁ ଦିଆଗଲା, ପଲ୍ଲୀ ସଭା, ଗ୍ରାମ ସଭା ଏ ବିଷୟରେ ଜନସାଧାରଣ ଜାଣିନଥିଲେ। ପଲ୍ଲୀ ସଭା କ'ଣ, ଗ୍ରାମ ସଭା କ'ଣ ଜାଣିନଥିଲେ। ସେ ସଚେତନତା କରେଇଥିଲେ, ମାଇକି ଲଗେଇ, ଗାଁରେ ମିଟିଂ କରି, କ୍ୟାମେରା ଲଗେଇ କରିଥିଲେ। କିନ୍ତୁ ତାକୁ ହଠାତ୍ ତାଙ୍କୁ ବଦଳି କରେଇ ଦିଆଗଲା, ଦିଲ୍ଲୀକି ପଳେଇଲେ ସିଏ। କାହିଁକି ବଦଳିଲେ ନା ଓଡ଼ିଶା ଲୋକ ଚାଲାକି ହେଇଯିବେ, ଚାଲାକି ହେଲେ କାଳେ ଉନ୍ନତି କରିଦେବେ। ତେଣୁ ରାଜନୈତିକ ଆକ୍ରୋଶ ରଖି ତାଙ୍କୁ ବଦଳି କରାଗଲା। ଯେ ଏମ୍ପି ହିସାବରେ ଯିଏ ଅପରାଜିତା ଷଡ଼ଙ୍ଗୀ ଏବେ ଅଛନ୍ତି ଓଡ଼ିଶାରେ, ସେ ଯଦି ଆଗାମୀ ଦିନରେ ଏମ୍ପିରେ ଠିଆ ହୁଅନ୍ତି, ଆପଣମାନେ ଖୁସି ନା ଆଉ କାହାକୁ ପରିବର୍ତ୍ତନ କଲେ ଖୁସି ହେବେ? ନାଇଁ, ଇଏ ହେଲେ ଖୁସି ଆଉ। ଅପରାଜିତା ଷଡ଼ଙ୍ଗୀ ଏମ୍ପି ହେଲେ ଖୁସି। ଯଦି ଅପରାଜିତା ଷଡ଼ଙ୍ଗୀ ଯେ ଆମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପଦବୀ ଦିଆଯାଏ, ସେ କରିପାରିବେ? କିଭଳି ଭଲ ହବ? ସେ କରିପାରିବେ, ସେ କାର୍ଯ୍ୟ ତୁଲେଇ ପାରିବେ। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପଦ ସେମାନେ ତୁଲେଇ ପାରିବେ, କାହିଁକି ନା ତାଙ୍କର ଓଡ଼ିଶା ପ୍ରତି ଜାଣିଛନ୍ତି, ଓଡ଼ିଶା ବିଷୟରେ ଜାଣିଛନ୍ତି, ଯୋଉ ଯୋଉ ଡିପାର୍ଟମେଣ୍ଟରେ ତାର ସୁଧାରିଛନ୍ତି। କିନ୍ତୁ ସେ ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାବାସୀ ଖୁସି ହେବେ। ଆଜ୍ଞା, ଦେଖିଲେ ତ ଏ ଜନସାଧାରଣଙ୍କ ମତ। ଜନସାଧାରଣ କହିବା କଥା, ଯଦି ଅପରାଜିତା ଷଡ଼ଙ୍ଗୀ ଆମ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ହୁଏ, ତାହେଲେ ଓଡ଼ିଶା ଉନ୍ନତି ହେବ, ଶିକ୍ଷାର ଉନ୍ନତି ହେବ, ଦେଶର ଉନ୍ନତି ହେବ, ବେକାରୀ ସମସ୍ୟା ଦୂର ବି ହେବ। ଇଏ ସମସ୍ୟା ଅପରାଜିତା ଷଡ଼ଙ୍ଗୀ ପାଖରେ ଦମ୍ଭ ଅଛି ଏବଂ କରିପାରିବେ। ସେ ନେଇ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଓଡ଼ିଶାବାସୀଙ୍କୁ କହୁଛୁ, ଆପଣ ଚିନ୍ତା କରନ୍ତୁ। ଦେଶ ଆଗଉଥିବା ବେଳେ ଆପଣ ଶିକ୍ଷା ଦରକାର। ଶିକ୍ଷାରୁ ହିଁ ଦେଶ ଆଗାଏ। ଆଜି ବେକାରୀ ଦୂର ହେଇପାରୁନାହାନ୍ତି, କିନ୍ତୁ ଯୋଉ ଶିକ୍ଷାର ଅଭାବରୁ ଆଜି ପିଲା ବେକାର ହେଇ ଅଛନ୍ତି। ଓଡ଼ିଶାରେ ଇଣ୍ଡଷ୍ଟ୍ରି ଟିକେ ହେଇପାରିଲାନି, ବାହାରକୁ ଗଲେ ଦାଦନ ଖଟିବାକୁ। କିନ୍ତୁ ଆପଣମାନେ ଚିନ୍ତା କରିବେ, ଭୋଟ ଦେବା ଅଧିକାର ଆପଣଙ୍କର। ଆପଣ ଦେଖିବେ କୋଉ ସରକାର ଆମର ଠିକ କରିବ, କରିପାରିବ, କୋଉ ବ୍ୟକ୍ତି କରିପାରିବ। କିଏ ମିଛ ପ୍ରତିଶ୍ରୁତି ଦେଇ ଦେଇ ଆଜି ପର୍ଯ୍ୟନ୍ତ ଯାଇଛି, କିଛି କରିପାରୁନି, କିଏ କାମ କରୁଛି, ତାକୁ ବିଚାର କରି ଆପଣଙ୍କର ଅଧିକାର ଅଛି, ଭୋଟ ଦିଅନ୍ତୁ। ନମସ୍କାର।